ହଉ ଟିକେ ପଥା ନଟି ପ୍ରଶ୍ନ ଦାନ୍ତ ଦେଖାଉଛି ଆଉ ନା ଦାନ୍ତ ଦେଖାଉଛି ଏ ଭାରି ଖାଲି ଏଇନି କହୁଥିଲା ମୁଁ ତତେ କଥା କହିବିନି ତୁ ମତେ କଥା କହିବୁନି ତୁ ତ ଆଇଲେ ବାବା ଆଇଲେ କଣ ହବ ଯେ ଏ ସେଇ ଟୋପି ପାଇଁ ଚାଲ ମରା ଖାଇଲି ଲୁହ ଗଲେ ଆଖିରୁ ଲୁହ ଗଲେ ଆଉ ଗୋଟେ ମାଡ଼ ହସିଲି କ'ଣ ହେଠୁଆ ସେ କ'ଣ ପଚାରିଲି ରେ କହୁନୁ ପଚାରିଲି କହୁଛୁ କି କାହିଁ ତାକୁ ଯାଇଥିଲୁ ବାଟ ପଟ କାହିଁଲୁ ହାଁ ତୁ କାନ୍ଦିଲୁ ଟି କାନ୍ଦିଲୁ କାନ୍ଦିଲୁ ଟି ନା ଛାଡ଼ିଦେଲା ଆଣିକି ପିନୁ ଆଜ୍ଞା କହୁନୁ ଲାଗିବାକୁ ଦେବି ନା ଯେ ଲାଗିଆ କେମିତି ଦେଉଛା ଲାଗିଆ କହିବୁ ନା ଦେଖିବୁ ନା ଆଜ୍ଞା ଆଜ୍ଞା ଓଲା ପାଣ୍ଡୁ ସେଠି ପାଣ୍ଡୁ ଓଲା ଓଲା ପାଣ୍ଡୁ ଏଇଟା କେଉଁ ମଞ୍ଜି କହିବ